ବସିବ ଘୋଡ଼ା ଅଟୋମେଟିକ୍ ବସିବ ଏ ଗରୁଡ଼ ପୁରୀରେ ଏତେ ଭିଡ଼ ଦିନ ରାତି ସବୁ ସମାନ ଆମ ଗାଁ ମେଳା ଦିନ ରାତି ସବୁ ସମାନ ସେଥିପାଇଁ କବି ଗୀତ ଲାଗିଛନ୍ତି ଜାଣିଲୁ କି କାଳିଆ ପାଖରେ ନାହିଁ ଜାତି ଓ ଜାତି ରଙ୍ଗବତୀ ହାୟ ହାୟ ରଙ୍ଗବତୀ କାଳିଆ ପାଖରେ ନାହିଁ ଦିନ କି ରାତି ରଙ୍ଗବତୀ ହାୟ ହାୟ ରଙ୍ଗବତୀ ତମେ ଯାହା କୁହ ଜଗାକୁ ଦେଖିଲା ପରେ ମୋ ପେଟ ପୁରିଗଲା କି ହସ କି ସୁନ୍ଦର ଆମ ଜଗା ହିରୋ ବା ଭାଉଜ ଆମ ଜଗାଟା ହେଉଛି ଏଭରଗ୍ରୀନ ହିରୋ ଯେତେ ହିରୋ ସମସ୍ତଙ୍କର ବୟସ ବଢୁଛି କିନ୍ତୁ ଆମ ଜଗାର ଜମା ବୟସ ବଢୁନି ମୋ ଜେଜେ ଦେଖୁଥିଲେ ଯେମିତି ମୋ ବାପା ଦେଖୁଥିଲେ ସେମିତି ମୁଁ ବି ଦେଖୁଛି ସେମିତି ଏଭରଗ୍ରୀନ ହିରୋଟା ଆଉ ତୁ ଆସିଲେ ବାପାକୁ ସାଙ୍ଗେ ନେଇକି ଆସିବା ତୁ ତ ବାଟ ପାଇଗଲଣି ଏଥର ବୁଢ଼ାକୁ ସାଙ୍ଗ ନେଇ ପଳେଇ ଆସିବ 2 ଜଣ ପଳେଇ ଆସିବ ସାଙ୍ଗ ହେଇକି 3 ଜଣ ଆଉ ମତେ ଆଣନ୍ତି ନ ଆଣ ଏଟା କିଛି ନାହିଁ ମେନ୍ କଥା ତମେ 2 ଜଣ ଗୋଟେ ସାଇଡିଆ ରୁମ୍ ଦେଖିକି ନେଇଯିବ ବୁଢ଼ାକୁ ଗୋଟେ ଅଲଗା ରୁମ୍ରେ ରଖିବ ଏ ଖେଳେ ନ ବୁଝିଲ ଏଇ ସେ ଗପ କରି ପଛର ଗାଡ଼ି ଟାଇମ୍ ହେଇଯାଉଛି ଯିବା ଚାଲ ୟା ପରେ ଆଉ ଲାଷ୍ଟ ଗାଡ଼ି ଆଉ ଗାଡ଼ି ନାହିଁ ହଇରାଣ ହେଇଯିବ ଏ ଗରୁଡ଼ ମତେ ଏଠୁ ଯିବାକୁ ଜମା ଇଚ୍ଛା ହଉନି ମତେ କ'ଣ ଇଚ୍ଛା ହଉଛି ଜାଣିଛୁ ମୁଁ ଖାଲି ଜଗାକୁ ଦେଖନ୍ତି ଅଭଡ଼ା ଖାଆନ୍ତି ଆଉ ତା ବଡ଼ଦାଣ୍ଡରେ ଶୋଇପଡ଼ନ୍ତି ବଡ଼ଦାଣ୍ଡରେ ଶୋଇପଡ଼ନ୍ତୁ ପଞ୍ଚାୟତ ଯୋଉ ହେଲା ତୋତେ ଭୋଟ ଦେଇକି ସରପଞ୍ଚ କରିଛନ୍ତି ସିଏ ବି ଶୋଇପଡ଼ିବେ ସେ କଥାଟା କହୁଛୁ ତୁ କ'ଣ ବାବା ଯାଉ ନା କ'ଣ କଥା କହୁଛୁ ସେ ଗାଧି କହିଥିଲା ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତି ନେବା ପାଇଁ ମୁଁ ଭୁଲି ଯାଇଛି ଆଣିବାକୁ ଗୋଟେ କାମ କର ତମେ 2 ଜଣ ଏଇଠି ଥାଅ ଏ ଫାଙ୍କା ହେଇଗଲାଣି 2ଟା ଚେୟାର ତମେ ଭଡ଼ାକୁ ନେଇ ଆସ 10 ଟଙ୍କା 20 ଟଙ୍କା ସେଇଠି ସାଇଡ଼ରେ ବସ ମୁଁ ଖାଲି ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତି ଶୀଘ୍ର ଯିବ ଶୀଘ୍ର ହଁ କିଣିବି ଆସିବି ତମେ